କହିପାରିଲେନି। ସାଙ୍ଗେ ସାଙ୍ଗେ ରାଗ ତମତମ ହେଇକିରି ସେ ନାକଛଣା ଦ୍ୱାର ବାଟେ ଚାଲି ଆସିଲେ ଏବଂ କୁହାହେଇଛି ନାକଛଣା ବାଟରେ ତ ଆପଣମାନେ ଦେଖିଥିବେ ସମସ୍ତେ ସବୁ ପ୍ରଭୁମାନେ ଆଜି ପହଣ୍ଠି ବିଜୟ କରି ଆସିଛନ୍ତି। ସେଇ ନାକଛଣା ଦ୍ୱାର ଯେଉଁଠି ଲକ୍ଷ୍ମୀଙ୍କର ନାକଛଣାଟି ହଜିଯାଇଥିଲା ତା ନାମ ହେଇଛି ନାକଛଣା ଦ୍ୱାର ଏବଂ ସେ ପୁଣି ହେରାଗହିରେ ସାହି ଦେଇ ଚାଲି ଆସିଛନ୍ତି ଶ୍ରୀମନ୍ଦିରକୁ। ସେ ହେରିବା ପାଇଁ ଯାଇଥିଲେ ବୋଲି ଏହାର ସୁନ୍ଦର ନାମଟି ଅଛି ହେରା ପଞ୍ଚମୀ। ଏହା ହେଉଛି ଦାମ୍ପତ୍ୟ ମାନ ଅଭିମାନର ଏକ ମଧୁର ସମନ୍ୱୟ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି ଏବଂ ତା ପରେ ପରେ ଦକ୍ଷିଣ ମୋଡ଼ ନେଇଥିଲେ ରଥମାନେ। ଦକ୍ଷିଣ ମୋଡ଼ ଯେତେବେଳେ ନେଲେ ସେତେବେଳେ ମା ସୁଭଦ୍ରାଙ୍କ ରଥ ଆଗ ଦକ୍ଷିଣ ମୋଡ଼ ହୋଇଥିଲା, ତାପରେ ପ୍ରଭୁ ବଳଭଦ୍ରଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ନେଇଥିଲା। ଆପଣମାନେ ଦେଖିବେ ପ୍ରଭୁ କେଉଁଠି ବାଛ ବିଚାର କରନ୍ତିନି, ଯେତେବେଳେ ସାଙ୍ଗରେ ଆସିଲେ ସେ ଅଗ୍ରଜ ବଳଭଦ୍ର ସମ୍ମାନ ଦେଲେ ବଳଭଦ୍ରଙ୍କୁ, ତାପରେ ମା ସୁଭଦ୍ରାଙ୍କୁ ସେ ସମ୍ମାନ ଦେଲେ, ମଝିରେ ରଖିଲେ ଭଉଣୀକୁ ଏବଂ ଆୟୁଧରାଜକୁ ସାଙ୍ଗରେ ଆଣିଲେ ଏବଂ ସମସ୍ତଙ୍କୁ ନେଇକରି ସେ ବସିଲେ। ଆପଣମାନେ ଲକ୍ଷ୍ୟ କରିଥିବେ ଯେତେବେଳେ ରଥ ଖୋଳାରୁ ଟଣା ହୋଇଥିଲା ଗୁଣ୍ଡିଜାଗରୁ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହୋଇଥିଲା ଏବଂ ଯେତେବେଳେ ବିଜୟ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ଆସିଲେ ସେତେବେଳେ ବଳଭଦ୍ରଙ୍କର ରଥ ଟଣା ହେଲା ଏବଂ ପୁଣି ଯେତେବେଳେ ସେ ଗୁଣ୍ଡିଚା ମନ୍ଦିରରୁ ଫେରିଯାଉଛନ୍ତି ଶ୍ରୀମନ୍ଦିରକୁ ସେତେବେଳେ ମା ସୁଭଦ୍ରାଙ୍କର ରଥ ଦକ୍ଷିଣ ମୋଡ଼ ଆଗ ନେଉଛି। ତାପରେ ଆପଣମାନେ ଜାଣିଥିବେ କି ସୁନ୍ଦର ମାଧୁର୍ଯ୍ୟ ଲୀଳା ସମାପିତ ହେଲା, କିନ୍ତୁ ତା ଆଗରୁ ଆଡ଼ପ ମଣ୍ଡପରେ ଯେତେ ଯେତେ ଦର୍ଶନାର୍ଥୀ ଦେଖିଥିଲେ, ବର୍ତ୍ତମାନ ତ କରୋନା ପାଇଁ ଆଉ କେହି ନାହାନ୍ତି, ଭକ୍ତ ଶୂନ୍ୟ, ସେବକମାନେ ଦେଖିଛନ୍ତି ଏବଂ ସାରା ପୃଥିବୀର ଭକ୍ତମାନେ ସବୁ ଅବଲୋକନ କରିଛନ୍ତି ଟେଲିଭିଜନ ମାଧ୍ୟମରେ।